नारायण नमस्कृत नरं चैव नरोत्तमं देवीं सरस्वतीं व्यासं ततो जयो मुदीरयेत् कं करोति वाचालं पंगुं लंघयते गिरिं यत्कृपातमहं वंदे परमानंद माधवं यत्कृपातमहं वंदे परमानंद माधवं श्रीसुत उवाच इत्युक्त्वा स तथेत्याह महर्ष्यर्मानयन् वचः सर्पशत्रात् उपरतः पूजयामास वाक्पतिं सहिषा विष्णुर्महामाया बाध्यया लक्षणा जया मुह्यन्त्य शैवात्वभूता भूतेषु गुणवृत्तिभिः न यत्र दम्भित्वभया विराजिता माया त्वबादेश कृदा त्वबादिभिः न यत् विवादो विविधस्तदाश्रयो मनश्च संकल्प विकल्प वृत्तिभिः न यत्र दम्भित्वभया विराजिता माया त्वबादेश कृदा त्वबादिभिः न यत् विवादो विविधस्तदाश्रयो मनश्च संकल्प विकल्प वृत्तिजत् श्रील सुत गोस्वामी पाद नैमिषारण्य शौनकादि मुनि मानक सम्मुखे कहते हे मुनिगण जन्मे जय बृहस्पति महोपदेश सादरे मथापति ग्रहण कले सर्पसत्र से बंद रहा जो सर्प मैंने जलीपड़ी जाते गले जो मैंने बंचे थे से किसी क्षय क्षति है से प्रति जन्मजय कोप दृष्टि पड़े हे मुनिगण एटे जन्मजय बड़ व्यथित ही पचारे मुवेकी ज्ञानवान हो एक चिंताधारा मत कहीं उत्क्षिप्त गला आम ये कठोर क्रूर कार्य कोटि कोटि सर्प मान दग्ध हवा यज्ञ सर्पसत्र कहीं कली मोर तो इच्छा नाला यह कार्य तो मुझे कैरे ना एम कहीं गोटे मोर हो गला अथ कैन प्रयुक्त यंग पापम चरती पुरुष अन्य छन अपने बड़ादेव नियोजित हृदय प्रेरणा दे कार्य किए करा ना काम एश क्रोध एश रजो गुण समुद्भव कले आम आलोचना कर उत्तम रूपे बच्छ जन्मेजय माया ए कार्य करेदला से माया को कौन से मत से जो अच्छी जदि मायार उपस्थिति अच्छी कौन प्रकार बाधा दे हेनी से ना अलग कथा से जदि अच्छी जो स्थान से मायार कार्यकलापर कहीं हस्तक्षेप कर स्वेच्छा अनुसार तार कार्य कर दिए से अच्छी कि नहीं तेनाली लक्ष्य कर कौन सी प्रकार लक्षण द्वारा एक लक्षित करी है ना अबाधया अलक्षणा एतादृशी विष्णुर माया महामाया महाशब्द अरे अपार शक्ति की बुझौची महामाया अनंत शक्ति समन्वयता से भाया कर दिए बहुत कथा कहले दुई दिन धरी आम श्लोक आम आलोचना कले बर्तमान जन्मेजय मन में प्रश्न उठू माया कौन कले किपरी भाव रे माया कबल रु आत्मरक्षा करने को
कौन कले माय कबल बंची जाई परिया से तो तार इच्छा अनुसार आमको कर्म कर गीतारे भगवान मध्य कहिछन्ते प्रकृति क्रियमाणानि गुणा कर्मणि सर्वशः निजर गुणत्रय द्वारा कार्य करै दिए माया एठी भी कहुछन्ते गुण वृत्ति भी तार एति की शक्ति जे आत्मभूता भगवान अंश हेले मध्य जीवात्मा को भगवान अंश हेले मध्य जीवात्मा को आक्रमण कर दूची अरे जीवा द्वारा छोटिया जिनस नुह साक्षात परमात्मा गोटे क्षुद्र अंश ताको आक्रमण करदे सहज कथा नुहे तथापि माया आक्रमण कर बलशाली केमिति आक्रमण करुचे निजर गुण वृत्ति भी गुण वृत्ति द्वारा एवं कल आम आलोचना करचे ये ईश्वर अंश जीवात्म एपरी एक विचित्र पदार्थ जे अद्भुत पदार्थ जे आश्चर्य पदार्थ जे तत्व आत्मतत्व से तो कौन से गोटे धरा पड़ा कथा नुह किए धरी पारे कौन से बड़ अख्तियार प्रयोग करमी माया धर देह रूपक एक मध्यम आत्मा उपरे थोई देहटा को धरचु माया जमी कल आम आलोचना कर चिमुंडा द्वारा मध्यम तप्त लौह पिंड को कमार धरी पकड़ माया धरी अच्छा ये माया ठू निज को अलग कर रखा यार उपाय कौन ये प्रश्न पचार प्रश्न उत्तर सूत कहते सूत वाक्य बृहस्पति बाच ना निजे सूत कहते सौनगादी प्रभृति मुनि मान अथवा बृहस्पति जहा कही तार आक्षरिक अनुवाद नक आक्षरिक उक्ति उद्धार नक तार तात्पर्य को अवलंबन कर नजत्र दम्भित्व भया विराजिता मायात्व बादेश कृदात्व बादिभि नजत विवाद विविधस्तदाश्रय मनश्च संकल्प विकल्प वृत्तिजात नजत्र दम्भित्व भया विराजिता मायात्व बादे सकृदात्व बाधि भी सकृत आत्मवादी भी आत्मवाद आत्मवादी भी आत्मवाद आत्मवाद इह असकृत आत्मवादी भी इह एई संसार रे एई जगत रे जदि गोटिए थर जीव आत्मवादी मानंक सह आत्मवाद करि देला तार आक्षरिक अनुवादटा या आत्मवादी मानंक सह जदि आत्मवाद थरे करि देला आत्मवादी मानंक सह आत्मवाद अर्थात आत्म संबंध रे आलोचना चर्चा चिंतन आत्मदर्शन आत्म साक्षात्कार होगा गोटे थर हो थे आत्म साक्षात्कार होगा मु शुद्ध बुद्ध नित्य मुक्त आत्मा मु रक्त मांस देह नुहे थरुटे से बुझीगला थे बुझीगले जथेष गोटे थर बुझीगले जथेष तेब ए जिनिसटा सहज रे मिले ना थरे बुझीगले जो सकृत बोली शब्द तो दरकार ना भर्ती कर थरे बुझले यथेष थरे बुझले यथेष बोली कहले केवल
कथार रोचक ना अति व्यंजना ना कहू कहू बागाडम्बर ना बागाडम्बर नुहे अभिव्यंजना नुहे कि कथा साथरे उपकथा नुहे ये दोष गुड़ाक शास्त्र रहे ना भ्रम प्रमाद विप्रलिप्सा करुणा पाटव भ्रम प्रमाद विप्रलिप्सा करुणा पाटव विज्ञ आप्त वाक्य दोष नाई सब चैतन्य चरितामृत रोजगार पिले शास्त्र को तमे इमें विचार कर आम जमी कौन गोटे कहला अरे जाऊन पांच मिनिट लगे कम हो पांच मिनिट लगे कम हो गोटे घंटा भितर कम हो कहि पा तीन पांच दिन कहीं बस पांच मिनिट लगे कम होम कहू जो गोटे घंटा भितर कम शीघ्र शीघ्र होगी पांच मिनिट शब्द प्रयोग कर दूच कहीं धरु ना हए अध घंटे लगला तुम पांच मिनट बोली कहूला धरुन एगुडा दोष या दोष शास्त्र ना पांच मिनट गले पांच मिनट सेकेंड आऊ ना बोली चैतन चतन देखते पे तुम शास्त्र को अविश्वास करनी कि इमितिका तुम मानक आचरण व्यवहार भाया बागाडम्बर कौटी अभिव्यंजना कौटी एक जगह सेन कौटी विश्वरूप दर्शन जो पूरा एक जगह सेन कहीदेले बंकिम चट्टोपाध्याय देवानंद आत को टाणी आने प्लांचेट कल कर बंकिम चट्टोपाध्याय लिखे कृष्ण अवतार विश्व मानते एडे सुंदर मधुर भाषा एडे सुंदर अवतार मधुर अभिव्यक्ति जे विश्वर सब भाषा एगुडा अनुवाद हो बहटे लिखाई जानकी पट्टनायक लिखी भागवत ये पंदर कोड़े दिन है ये हाँ जान नी ज्योतिमा घर को जाइली मत से बहटा सी दे मुनोटी सेन्टेन्स ताधर देखिले गोटे प्रथम गोटे मझे गोटे छोटा छोटा तीन टा सेन्टेन्स से तृप्ति लगला साहित्य दृष्टि ओडिया साहित्य दृष्टि गोटे भरपूर शक्ति भागवत गोटे मिठा भाषा एटा से मानक सब लक्ष्य कर टाइप लांगुएज लिखी फॉलो कर मुंशी आउ बंगला दी तीन टा अच्छी के मनुष्य कृष्ण अवतार बंकिम चट्टोपाध्याय गोटे अच्छे से गीता लिखी थे सी लिखी थे गीता कहू कहू लिखी देखते कहते आ तू जाऊन सी पर्वत भाया जमा है जा जिते बोल कर आनीपरू पर्वत भाया जमा है दस आठ बजे जी बैगण अच्छे सी पर्वत भाया जमा है कौच सी भाया एक जगह से लिखी देखते निगानंद जी महाशय जेतेबेले तांकर ये आसला से देखिले जे आमर जिनिष को पृथ्वी की शीघल गोटा तो पृथ्वी की छाड़देले भाया एक जगह से न पृथ्वी मतगला ना भारत पौराणिक जो गीतारे कृष्ण जो विश्वरूप देखे एक जगह से कपड़ कल्पित गोटे कल्पना आई मा कहानी कल्पना भाया डाकिले आत्मा प्लांचेट कल तो अच्छे नहीं कि टाणी आनी हम आत्मा को बस आकर्षण कले टाणी आसला से आत्मा बहुत कथा परस्पर भितर बहुत कथा बंकिम चट्टोपाध्याय शेषे कही मत बंधन रु तुम उद्धार कर दल निग आनंद मुझ दोष बांधी पड़ी कड़े जा पार नी घुंच पार नी प्रेत शरीर रही थी यही तुम टे विश्व प्रकाश कर दि योष रू मुक्त होगा भगवान पाखे मुझे द्रोही तत्व को सीमाबद्ध कर कल्पना मिथ्या कल्पना भगवान विश्वरूप नुह ना कौटा एक जगह से ना कि अतीब कल्पना ना कि कल्पित कथा ना कि कहू कहू कहीदी सीमित नुह
କି ପାଟିରୁ ଖସିଗଲା ସିନ୍ଦୁର ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ ଆପତ ଅଭିଜ୍ଞ ବାକ୍ୟେ ବା ଆର୍ଷ ବାକ୍ୟେ ଦୋଷ ନାହିଁ ଏଇସବୁ ଏ ପ୍ରକାର ଦୋଷ ଶାସ୍ତ୍ରରେ ନାହିଁ ସକୃତ ସକୃତ ଥରେ ମାନେ ଗୋଟେ ଥର ଯଥେଷ୍ଟ ଥରୁଟେ ଆତ୍ମଚର୍ଚ୍ଚା କରିଦେଲେ ଆମର ସେଟା ଥରୁଟେ ପାଇଁ ହଉନି ଥରୁଟେ ପାଇଁ ଆମର ହଉନି ଆମେ ସିନା ଏତିକି ଆଳାପ ଆଲୋଚନା ବାକ୍ୟରେ କହିଯାଉଛି ଏଇଟା ଜ୍ଞାନ ନା ଆଉ ବିଜ୍ଞାନ ହଉଛି କି ଭାଷାରେ କେବଳ ଆମେ ଜାଣିଲୁ ନା ଆଉ ଶବ୍ଦ ପାଣ୍ଡିତ୍ୟ ଆମର ଆଉ ଆତ୍ମା ଉପରେ ଆମେ ହଜାରେ କହିଦବୁ ଆଉ କିନ୍ତୁ ନିଜ ଅନ୍ତଃକରଣ ଭିତରେ ହେଲାନି କି ଦେହ ବୋଧଟା ଆମର ଯାଉଛି କି ଦେହର ପ୍ରଭାବରୁ ଆମେ ମୁକ୍ତ ହଉଛୁ କି ଦେହର ରୋଗ ବ୍ୟାଧି ପୀଡ଼ା ଏଗୁଡ଼ାକରୁ ତ ଆମେ ମୁକ୍ତ ହେଲୁ ଆମେ ତ ଆତ୍ମତତ୍ତ୍ୱରେ ରମଣ କରିପାରିନୁ ସେ ଦେହରେ ହିଁ ରମଣ କରୁଛୁ ଦେହ ସୁଖ ଦେହ ଦୁଃଖ ଦେହ ଭଲ ଦେହ ମନ୍ଦରେ କିନ୍ତୁ ମୁଁ ଦେହ ନୁହେଁ ଆତ୍ମା ହଜାରେ ପ୍ରମାଣ ଥୋଇକିରି ଦୁଇ ଘଣ୍ଟା ଆମେ ତା ଉପରେ ପ୍ରବଚନ ଦେଇ ଆଉ ପାଞ୍ଚ ଜଣଙ୍କୁ ବୁଝେଇ ଦେଇ ଯୁକ୍ତି ତର୍କ କରିଦେଇପାରିବା ସେଟା ହେଲା ଶବ୍ଦ ପାଣ୍ଡିତ୍ୟ ଜ୍ଞାନ ବିଜ୍ଞାନ ନୁହେଁ ଯେତେବେଳେ ସ୍ୱୟଂ ଆତ୍ମାରେ ରମଣ କରିବ ଜୀବ ଦେହର ପ୍ରଭାବ ତା ଉପରେ କିଛି ରହିବ ନାହିଁ ଦେହର ସୁଖ ଦୁଃଖ ଆଦି ବୋଧ ତାକୁ ରହିବନି ଦେହକୁ ଖଣ୍ଡ ଖଣ୍ଡ କରି କାଟୁଥିଲେ ବି ସେ ଚାହୁଁଥିବ ତାକୁ ବହୁତ କଷ୍ଟ ହବନି କାହିଁକିନା ସେ ଆତ୍ମା ବୋଲି ମୁଁ ବୁଝିଗଲାଣି ମୁଁ ଦେହ ନୁହେଁ ମୁଁ ଏ ଲୁଗାଟା ନୁହେଁ ଲୁଗାଟାକୁ ଟିକେ ଟିକେ କରି ଚିରୁଥିଲେ ଯେମିତି ଆମକୁ କାଟୁନି ଆମକୁ କାଟୁଛି କି ଲୁଗାଟାକୁ ଟିକେ ଟିକେ କରି ଚିରୁଥିଲେ କିନ୍ତୁ ଲୁଗାଟା ପ୍ରତି ଯଦି ବଡ ଆସକ୍ତି ଅଛି ଅତି ଲୋଭନୀୟ ଲୁଗାଟେ ବହୁତ ଖୋଜି ଖୋଜି ମୋର ପ୍ରିୟ ପୋଷାକ ଏଇଟା ଏବେ ନୂଆଟା ଆସିଥିଲା ଆଉ ସହଜରେ ମିଳିବନି ଜଣେ ତାକୁ ଚିରିଲେ ବାଧୁଛି ଟିକେ ଚିରିଗଲା ଫାଟିଗଲା କିଛି ତୁ ସେଟା ଚିହ୍ନ ନାଇଁ ତୁ ସେଟା ଚିହ୍ନ ମୁଁ ତତେ ଗୋଟେ ନୂଆ କଣା କିଣିକି ଦେବି କେମି ଯଦି ଚିରିଦେଲା ବାଧୁଛି କାଟୁଛି ଆସକ୍ତି ଅଛି ବୋଲି ତା ପ୍ରତି ଇ ଆସକ୍ତି ତା ଦେହ ପ୍ରତି ଏପରି ଗାଢ ହେଇଯାଇଛି ଯେ ଆମେ ନିଜକୁ ଭୁଲି ଯାଇ ଦେହଟାକୁ ମୁଁ ବୋଲି ଭାବି ପକେଇଛେ ଏଟା ତ କଥା ଲୁଗା ପ୍ରତି ଆସକ୍ତିଟା ଏତିକି ହେଇଯାଇଛି ଲୋଭ ଯେ ନିଜକୁ ଶେଷରେ ଭୁଲି ହେଇଯାଇଛି ଲୁଗାଟାକୁ ମୁଁ ବୋଲି ଭାବି ହେଇଯାଇଛି ଏଠି ତ ରହିଛି ଗଣ୍ଠି ଜଡ଼ ଚେତନ ହିଁ ଗ୍ରନ୍ଥି ପରିଯାଇ ଏଇଟା ଫିଟୁନି ଆମେ ହଜାରେ ମୁହଁରେ ତାକୁ ଯୁକ୍ତି ତର୍କ ଆଳାପ ଆଲୋଚନା କଲେ ମଧ୍ୟ ଏଇଟା ଫିଟୁନି କିନ୍ତୁ ଆତ୍ମବାଦୀମାନଙ୍କ ସହ ଥରୁଟେ ଯଦି ଆତ୍ମବାଦ ହେଇଗଲା ଏଇଠି ଆପଣମାନେ ଆତ୍ମବାଦଟାକୁ ଆତ୍ମବୋଧ ବୋଲି ଟିକେ ଗ୍ରହଣ କରିଦିଅନ୍ତୁ ଯେ ଆମ ପାଇଁ ସୁବିଧା ହେଇଯିବ ଯଦି ଆତ୍ମବୋଧ ଥରେ ହେଇଗଲା ଏଇଟା ସେମିତି ଯେମିତି ସେମିତି ହବନି ଆତ୍ମବାଦୀ ଦି ଚାରି ଜଣଙ୍କ ସାଥିରେ ଯଦି ଆପଣ କେତେବେଳେ ସୁଯୋଗ ପାଇକିରି ଜୁଟିଯିବେ ବୋଲେ ହେଇଯିବ ବୋଇଲେ ହେଇଯିବ ମହାରାଜା ଜନକଙ୍କ କଥା ମହାରାଜା ଜନକ ସୀତାଙ୍କ ପିତା ଯାହାଙ୍କର ଏ ମର୍ତ୍ତ୍ୟ ଜଗତରେ ସବୁଠୁ ବଡ ସ୍ଥାନ ନାଇଁ କି ରାଜାମାନଙ୍କ ଭିତରେ ନୁହଁ ଋଷିମାନଙ୍କ ଭିତରେ ଋଷିମାନଙ୍କ ଭିତରେ ଭଗବାନଙ୍କୁ ପାଇବା ପାଇଁ ଦଶରଥଙ୍କୁ ବହୁତ କଷ୍ଟ କରିବାକୁ ହେଲା ଜାଗ ଯଜ୍ଞ କରି ନାନା କଳ କୌଶଳ କରି ଘରକୁ ଆଣିବାକୁ ହେଲା କିନ୍ତୁ ଏ ଲୋକଟି ଦିନେ ଚେଷ୍ଟା କରିନି କି ଚିନ୍ତା କରିନି କି ଚାହେନି ଭଗବାନ ତା ଘରେ ଜୈ ରୂପେ ଆପେ ଯାଇ ପଶିଲେ ସେ ଡାକି ନଥିଲା ପ୍ରସ୍ତାବ ମଧ୍ୟ ଆଣିନଥିଲେ ନିଜ ଆଡୁ ନିଜେ ବିଶ୍ୱାମିତ୍ରଙ୍କ ପାଖରେ ଯାଇ ତାଙ୍କ ଘରେ ପଶିଲେ ଆ କଥାଟାକୁ ବିଚାର କଲା ବେଳକୁ କଣ କମ କୃପା ନିଜ ଆଡୁ ଯାଇ ତା ଘରେ ପଶିଛନ୍ତି ମୁଁ ତୋ ଝିଅକୁ ବାହା ହେବି ବୋଲିକିରି
ଆଉ ସେ ଚିହ୍ନ ଏଇଟା କୋଟି ବ୍ରହ୍ମାଣ୍ଡ ନାଥ, ଏଇଟା କୋଟି ବ୍ରହ୍ମାଣ୍ଡ ନାଥ। ସେ ଜନକ ବିରାଟ ହର୍ମ୍ୟ ରାଜବାସ, ପ୍ରତ୍ୟେକ ରାଜବାଟୀର ପଶ୍ଚାତ ଦେଶରେ ରାଜୋଦ୍ୟାନ, ତାକୁ ବିଳାସ ବାଟିକା କୁହାଯାଏ, ତା ନାଁ ହେଉଛି ବିଳାସ ବାଟିକା। ତା ଭିତରେ ନାନା ପ୍ରକାରର ଉପଭୋଗ ସାମଗ୍ରୀ, ସାମଗ୍ରୀ ତ ନାହିଁ ଉଦ୍ୟାନ, ନାନା ପ୍ରକାର ବିହାର ସ୍ଥଳୀ, କୋଉଠି ତୋଟା, କୋଉଠି ଫଳ ବଗିଚା, କୋଉଠି କୁଞ୍ଜ ନିକୁଞ୍ଜ, କୋଉଠି କୁସୁମ, କୋଉଠି ପ୍ରାନ୍ତର, କୋଉଠି ତଡ଼ାଗ, କୋଉଠି ଝରଣା, କୋଉଠି କଣ ସେଗୁଡ଼ାକ ସବୁ ଥାଏ। ଏମିତି ହେଇ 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 ସେଗୁଡ଼ାକ ଜଙ୍ଗଲ ଭିତର ଆଡକୁ ପଶି ଯାଇଥାଏ। ଦଶ ମାଇଲ, ଆଠ ମାଇଲ, ପନ୍ଦର ମାଇଲ ଲେଖେ ତାର ପରିସର, ସେଟା ସେ ଜଙ୍ଗଲ ଭିତର ଆଡକୁ ଯାଇକି ପଶି ଯାଇଥାଏ, ଘଞ୍ଚ ଅରଣ୍ୟ ଭିତରକୁ। ତା ଭିତରକୁ ରାଜବାଟି, ରାଜୋଦ୍ୟାନ, ତା ଭିତରକୁ କେହି ପ୍ରବେଶ କରିବେନି। ସମୟ ସମୟ ଅରଣ୍ୟରୁ ଜୀବଜନ୍ତୁ ସେନା ପଳେଇ ଆସିବେ, ଆଉ କିଏ ଆସିବେନି। ଇଆଡ଼ୁଟା ବେଶୀ ସୁନ୍ଦର ସଜାସଜି ହେଇ ହେଇ ସେଆଡ଼କୁ ପତଳା ହେଇ ହେଇ ଅରଣ୍ୟରେ ବେଶୀ ଗଲା। ଆଉ ଏଇଭଳିଆ ସବୁ ରାଜବାଟି ବଡ଼ ବଡ଼ ଗୁଡ଼ା, ତ ତାକୁ ବାଡ଼ କେତେ ପକେଇବେ। ସେ ରାଜୋଦ୍ୟାନ ଭିତରେ ବୁଲୁଛନ୍ତି ମହାରାଜା ଜନକ, ବୁଲୁ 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 ଖଣ୍ଡେ ବାଟ ପଳେଇଛନ୍ତି, ଦୂରକୁ ପଳେଇଛନ୍ତି। ହଠାତ୍ ଗୋଟେ କଣ ଧ୍ୱନି କାନରେ ପଡ଼ିଲା, ଗୋଟେ ଧ୍ୱନି ଯେତେବେଳେ କାନରେ ପଡ଼ିଲା, ଟିକେ ସେଆଡ଼କୁ ଗଲେ, ଗଛ ଆଢୁଆଳରେ ରହିଲେ ଆଠ ଜଣ ସିଦ୍ଧ, ଆଠ ଜଣ ସିଦ୍ଧ, ଆଠ ଜଣ ସିଦ୍ଧ ପୁରୁଷ, ସେ ଏକତ୍ର କୁଆଡ଼େ ଗୋଟେ ଯାଉଛନ୍ତି, ଯାଉ ଯାଉ ସେ ଭିତରେ ଅରଣ୍ୟ ଭିତରେ ଦେଇକରି ଯାଉ ଯାଉ ସେ ଅରଣ୍ୟ ପଥରେ ଯାଉଛନ୍ତି, ସେଆଡ଼କୁ ପଳେଇଛନ୍ତି ଜନକ। ଏ ଉଦ୍ୟାନ ବିଳାସ ବାଟିକା ସାଇଡ଼ରେ ତା ଭିତରେ ଦେଇକରି ସେମାନେ ପଥକ୍ଳାନ୍ତି ଅପଲୋଦନ କରିବା ନିମନ୍ତେ କୌଣସି ବୃକ୍ଷ ଛାୟାରେ, ସେଠି ଘଞ୍ଚ ଅରଣ୍ୟ ତ, ତା ଭିତରେ କୋଉଠି ଗଛ ମୂଳେ ଗୋଟେ ବସି ଯାଇଛନ୍ତି ସିଦ୍ଧ ଗୁଡାକ, ତ ସେମାନେ ବସିଲେ କଣ ଆଲୋଚନା କରିବେ। ଏବର୍ଷ କୋଉ ଫିଲ୍ମଟା ପ୍ରାଇଜ ନେଲା, ନା କିଏ କେତେ ରନ ବାଡ଼େଇଲା, କଣ ଆଲୋଚନା କରିବେ ଜଣେ। ସେମାନଙ୍କର ତ ସବୁବେଳେ ଆତ୍ମତତ୍ତ୍ୱରେ ସେମାନେ ବୁଡ଼ିକିରି ଅଛନ୍ତି, ତ ଜଣେ ଆତ୍ମତତ୍ତ୍ୱ ସମ୍ବନ୍ଧୀୟ ଗୋଟିଏ ବାକ୍ୟ କହିଦେଲା, ଯେମିତି କହିଦେଲା, ଆଉ ଜଣେ ଆଉ ଗୋଟିଏ ଆତ୍ମ ସମ୍ବନ୍ଧୀୟ ଲକ୍ଷଣ କହିଲା, ତୃତୀୟ ଲୋକକୁ ଟିକେ ଖୁସି ଲାଗିଲା, ସିଏ ଆଉ ଗୋଟେ ବାକ୍ୟ କହିଲା, ଏମିତି ଆତ୍ମା ସମ୍ବନ୍ଧରେ ଆଠ ଜଣ ଆଠଟି ବାକ୍ୟ ପ୍ରକାଶ କଲେ। ସେ ଆଠଟି ବାକ୍ୟ ଗୋପନରେ ଜନକ ଶୁଣୁଛନ୍ତି, ବୃକ୍ଷ ଓହଡ଼ ନାହିଁ, ଆକୁଳ ବ୍ୟାକୁଳରେ ଦୌଡ଼ିକିରି ଗଲା ବେଳକୁ ସିଦ୍ଧମାନେ ଉଠିକିରି ପଳେଇଲେଣି, ସେମାନେ ଚାଲିଗଲେ, ସେତିକି ବାକ୍ୟ କେବଳ ଆଙ୍କର କାନରେ ପଡିଛି। ସେଇଦିନ ଠାରୁ ଧୀରେ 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 ସେଇଠୁ ଆସିଲେ, ସେଇଠୁ ଆସିକିରି ଗୁରୁ ଖୋଜିଲେ, ଗୁରୁ ଖୋଜିବା ପାଇଁ ତ ଇଏ କଲେ କଣ, ତାପରେ ଅଷ୍ଟାବକର ଆସିଲେ, କେତେ କେତେ ଘଟଣା ଆଉ କଣ ଚାଲିଲା। ଆଉ ପରିଶେଷରେ ସେଇ ବ୍ୟକ୍ତି ହେଲେ ସର୍ବପୂଜ୍ୟ, ଏବଂ ଗୀତା ଭାଗବତ ପ୍ରଭୃତି ମୁଖ୍ୟ ମୁଖ୍ୟ ଶାସ୍ତ୍ର ମାନଙ୍କରେ ଏ ଏକ୍ଜାମ୍ପୁଲାରି ମ୍ୟାନ୍। ଭୂ ଭୂ ଯୋ ଜନକାଦୟ, ଆଉ କାହା ନାହିଁ, ଆଉ କାହା ନା ନାହିଁ, ଆରେ ଜଣଙ୍କ ଭଳିଆ ଲୋକ ଗୀତାରେ ରହିଗଲା ଟି। ଜଣଙ୍କ ଜଣଙ୍କ ଏଇ ଭଳିଆ ଗୋଟିଏ ଲୋକ ଗୀତା ଭାଗବତରେ ଯଦି ପଚରା ହଉଛି କି ଭଳିଆ ଏଇ ଭଳିଆ କର, ଆଜ୍ଞା ଏମିତି କାହାର ହେଇଛି ନା ଜଣଙ୍କୁ ମୁଁ ଦେଖ, ଅର୍ଜୁନ ଜଣଙ୍କ କଥା ଚିନ୍ତା କର, କୃଷ୍ଣ କହୁଛନ୍ତି ଆତ୍ମଜ୍ଞାନ କେତେ ଥର, ଗୋଟିଏ ଥର ଆତ୍ମଜ୍ଞାନୀ ମାନଙ୍କ ସହ ଆତ୍ମଜ୍ଞାନ ଚର୍ଚ୍ଚା, ତାଙ୍କ କାନରେ ପଡ଼ିଗଲା ଜନଙ୍କର, ଏଟା ତ ପୌରାଣିକ କଥା। ଅତଏବ ଯେଉଁମାନେ ନିତ୍ୟ ଆତ୍ମ
रमण करुछंती अर्थात देहबोध जो मानकर नाही से आत्माराम कह जाए आत्मारामाश्च मुनय निर्ग्रंथा अप्युरुक्रमी कुर्बंती अहेतुकी भगति इत्थम भूत गुणो हरि भागवत महान श्लोक महाप्रभु बास्तरी थर बास्तरी अर्थ निर्णय करते आम आलोचना करमाश्च मुनय जो मैंने आत्मा रमण करते देह बोध थाए ना जो मान देह थाई देह बोध थाए ना देहटा अच्छे किंतु देहर सुख दुख हानि लाभ किसी बोध हो बोध हो कि आम से हो समय समय आमर समय समय हो देह थाई कि देह बोध नथिबा समय समय हो आमे जाइचे शिकार करिवको अरण्यको शिकार करिवको अरण्यको जाइचे गोटे मृग को पाई जाइचे आमर तो लालसा अतिरिक्त गोटे मृग को पाई जाइचे तीन चार जन हि आमे ताको चतुर्दिगर घेरुचे चकुचु से पळेबाको चेष्टा करुचे आमे ताको किमिति हेले बद्ध करिया पई ताको जगि छाडी दोनो मारि नै पारनु से भी जाइ नै पारुनि एमिति हेकर 10-15 मिनिट भितरे अध घंटे जो खेल लगी कौटी कंटारे बाजिक पिठर फाड़े चेरी ही आमको जाना नहीं मृगबद्ध सरला किए जन कहला कयन रे तो पिठीटा एम देख लु सुखुआ भाया फाड़ी कहीं से तल काटुच्छ ये लुगाटा पूरा उदा ही पचपट रक्त चिलिका को माछ धरिया जाइए दले आम गाँ पाखर लोक पिलादे आम शुणीछ बाणपुर बालुआ तो चिलिका खलिकोटर मध्य चिलिका बाउरी लोक जाइए माछ धरिया रात पोल पकड़ धरती शुणीचु आम पिलादे एमती माछ धरा निशा जे प्रचुर माछ आदिन कूल को बड़ बड़ माछ आम गोटे थर गोपापुर जाइलु जेटी उपरू देख लु कोटी कोटी माछ एत आरंभ कर विराट पर्यटन आम प्रा 50 जन से जेटी तले इमती माछ आसती जुआड़े देखे खाली शांति रही पानी उपरे ए पानी पाकु जाइए तेज देखी छु समुद्र टे माछ आसती दल दल समुद्र माछ धरुचान से खुशी बहुत माछ मिलूँ गोटे सांकुच माछ तार पेंडाटा को खाऊ पुला पुला कर पचु चिलिका लुणी पानी जला मुड़नी कूल को उठी आसला देख ला पछपट पेंडाटा ना ही मानस मूल खाई सांकुच मत सांकुच बोली कहते मगर कौन कहते खाई मछ खाई बुढ़ी आने औषध पत्र दे आम शुणा कथ पे बड़ बड़ कथ गोटे गोटे घटना क्या हाँ घटू कौन गोटे अच्छी क्या अवस्था जे समय देहबोध आसुनी मनुष्य मनटा जदि तीव्र भाव लगला तीव्र भाव लगला आई ग्रहण कलानी देहबोध आसवन तो देहबोध आसुनि भयानक दुख जो पड़गले आम एम बाधाटे हीगला जे सर्वस्व सरीगला तली दलांत से तले आहार निद्रा आमको रुचुच कि देहबोध रोच देह दुर्बल हो गला देह क्षुधार पीड़ित हो जा बाधुनि देहबोध रखुनी अनेक समय से जो रही ये जी बढ़ी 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 बढ़ कि साधारण मन चरम को पलैला देहबोध रही देह थी देहबोध ना यही भाया स्तर को जदि आसिले सेटा आत्मबोध बा आत्मविज्ञान लाभ होला वर्तमान आम वाक्य शब्द नहीं जुक्ति तर्क प्रमाण कर बुझेगाटा आत्मज्ञान मात्र ज्ञान बोल अनेक समय ज्ञान विज्ञान को बुझाए तो यही भाया जन आत्मवादी जदि बा पांच तीन जन गोटे थर आत्मबोध हो गला आत्मा की पदार्थ मु शुद्ध बुद्ध नित्य मुक्त आत्मा मु रक्तमान समय देह नुहे यही रहस्य जदि उन्मोचित हो गला निज को अनुभव थरुटे थरुटे यथेष जन गोटे थर ही
ସେମିତି ଗୋଟିଏ ଥର ଯଦି ଆତ୍ମଦର୍ଶନ ହେଇଗଲା ତାହେଲେ ଯଥେଷ୍ଟ ଆଉ ତେଣିକି ଯିବାକୁ କଷ୍ଟ ହବନି। ଆମେ ଯଦି ଥରେ ଜାଣିଗଲୁ ଏଠି ହୀରା ଖଣିର ସନ୍ଧାନ, ତାପରେ ଯେତେ ଇଚ୍ଛା ସେଠିକି ଯାଇକିରି ଆଣିପାରିବୁ। ଆଉ ହୀରା ଖଣିର ସନ୍ଧାନ ଯଦି ପାଇଲୁ, ଖାଲି ଜାଣିଛୁ ଏଠି ଗୋଟେ ହୀରା ଖଣି ଅଛି ଏଇ ଜଙ୍ଗଲ ଭିତରେ, ଏଇ ଜଙ୍ଗଲ ଭିତରେ ଗୋଟେ ହୀରା ଖଣି ଅଛି, ଯାଇକରି ବୁଲି ବୁଲି ଆସୁଛୁ ପ୍ରତିଦିନ କଣ୍ଟେଇ ଗୋଳି ବୁଝେଇ ତୋଳିକିରି ଆଉ ହୀରା ଖଣିର ସନ୍ଧାନ ମିଳିଲେ ଖୋଜି ଖୋଜି ଆସୁଛୁ। ଥରେ ଯଦି ପାଇଗଲୁ ହୀରା ଖଣିର ସନ୍ଧାନ, ଆଉ ବୁଲିବା ଦରକାର ଆମେ ସିଧା ସେ ଖଣି ଭିତରେ ପଶିଲୁ, ବାଉଁଶ ଧରିକିରି ଆସି ଘରେ ପହଞ୍ଚିଲୁ ହୀରା। ସେଭଳି ଆତ୍ମତତ୍ତ୍ୱର ସନ୍ଧାନ ସୁତ କହୁଛନ୍ତି ଏ ସୌନକାଦ୍ୟ ମୁନିଗଣ ବାଚସ୍ପତିଙ୍କର ମତରେ ବୃହସ୍ପତିଙ୍କର ସିଦ୍ଧାନ୍ତ ଅନୁସାରେ ୱାନ୍ସ ତମେ ଆତ୍ମବାଦୀ ବ୍ୟକ୍ତିମାନଙ୍କ ସହିତ ସୁଯୋଗ କ୍ରମେ ଯଦି ଗୋଟେ ଥର ପାଇଗଲ ସେମାନଙ୍କର ସଙ୍ଗ, ଆଉ ତମର ସେ ବୁଭୁକ୍ଷା ଥିଲା ଆତ୍ମବାଦୀମାନଙ୍କୁ ମିଳୁନାହାନ୍ତି ଆଜ୍ଞା। ଅବଶ୍ୟ ଆମ ପାଇଁ ଅଲଗା ଏଇଟା, ଆମେ ତ କଳିକାଳର ଯିବ, ଆଜି ତ ଆମେ କଳିକାଳର ଯିବ। ଆଜି ଯାଇଥିଲୁ ସିଆଡ଼େ ଯାଇ ଜଣେ ବ୍ରାହ୍ମଣ ସେଠି ଅଛନ୍ତି ସେ ଗାଁରେ, ସେ ଓଡ଼ିଆ ଭାଗବତ ତାଙ୍କର କଣ୍ଠସ୍ଥ ଗୁଡ଼ିଏ ପଦ, ସିଏ ଆଜି କହୁଥାନ୍ତି ପ୍ରମାଣ କରିକି ବୋଲିଛି ଆମେ କଣ ଆଉ ମଣିଷ ହେଇକିରି ଅଛି କି ନା, ଆଉ ନା ଆମେ ଜନ୍ତୁ ହେଇଛେ, କଳିକାଳରେ ସମସ୍ତେ ଜନ୍ତୁ ବୋଲିକି ସେ ଭାଗବତର ଗୋଟେ ପଦ ବାହାର କରି ଅର୍ଥ କରୁଥାଏ। ପ୍ରକୃତରେ ଆମେ ପେଟରୁ ଜନ୍ତୁ, ଜନ୍ତୁ ଶବ୍ଦର ଅର୍ଥ ସେ କଣ କହିଲେ ସେ ଅଲଗା କଥା। ଆମକୁ ଜନ୍ତୁ କୁହାଯାଇପାରିବ, ଜନ୍ତୁ ଶବ୍ଦର ଅର୍ଥ ମନ୍ଦ ନୁହଁ, ଜନ୍ତୁ ଶବ୍ଦଟା ହିଁ ଆମ ପାଇଁ ଠିକ। ଜନ୍ତୁ ଶବ୍ଦଟା ଆମର ବ୍ୟବହାର ନାହିଁ ବୋଲି ସେନା ଆମକୁ ଅଡ ଲାଗୁଛି, ଜନ୍ତୁ କହିଲେ ପଶୁ ନୁହଁ, ପଶୁ ଅଲଗା। ଯାହା ହଉ ତାଙ୍କ ଅର୍ଥରେ ଜନ୍ତୁ ଅର୍ଥାତ୍ ପଶୁ, ଆମେ ସବୁ ଜନ୍ତୁ ଅର୍ଥାତ୍ ପଶୁ, ଆମେ ଗୋରୁ ବଳଦକୁ ଜନ୍ତୁ ବୋଲି କହୁଛୁ ତ ସେଇ କଥାଟା ସେ କହୁଛି। ତ ପ୍ରକୃତରେ ଆମେ ସବୁ ପଶୁ, କାହିଁକି ଆମେ କଳିକାଳରେ ଜନ୍ମ ହେଇଛୁ, ଆମେ ଆତ୍ମବାଦୀ ଦର୍ଶନ ପାଇବୁନି, ଆମେ ଆତ୍ମବାଦୀ ଦର୍ଶନ ପାଇବୁନି, ଆମକୁ ଆତ୍ମବାଦୀ ମାନେ ଦର୍ଶନ ଦେବେନି, ସିଦ୍ଧ ପୁରୁଷ ମହାନ ପୁରୁଷ ମହାତ୍ମା ସାଧୁ ସନ୍ଥ ଆମକୁ ଦର୍ଶନ ଦେବେନି। କାଲି ଆମେ ତାଙ୍କୁ କହୁଥିଲେ ଗୋଟିଏ କାର୍ଯ୍ୟରୁ ଯେ ଆଲୋଚନା କରୁଥିଲେ, କାହିଁକି ଆମେ ସିଦ୍ଧ ପୁରୁଷ ଆଉ ମହାତ୍ମା ମହାପୁରୁଷ ମାନଙ୍କର ଦର୍ଶନ ପାଉନେ ବା ପାଇବାନି, ନା ସେମାନେ ଆତ୍ମପ୍ରକାଶ କରିବାକୁ ଚାହାନ୍ତିନି, ନିଜକୁ ଗୋପନ ରଖନ୍ତି, ଇଏ ଶାସ୍ତ୍ର ମତ। କିନ୍ତୁ ପ୍ରକୃତରେ ନିଜର ଅନୁଭୂତି ଯଦି କହିବା, ଗୋଟେ ଆତ୍ମତତ୍ତ୍ୱ ପୁରୁଷ ଯଦି ପଳେଇ ଆସିବ ଏଠିକି, ଆମେ ତାର ସବୁତକ ଐଶ୍ୱର୍ଯ୍ୟ ଛଡେଇକିରି ତାକୁ ଆମରି ଭଳିଆ କରି ଛାଡ଼ିଦେବା ଏଠି, ମୋ ଘରେ ଧନ ଭର୍ତ୍ତି କରିଦିଅ, ତାହାର ପୁଅ ଭର୍ତ୍ତି କରିଦିଅ, ତାହାର ଜ୍ୱଇଁ ଭର୍ତ୍ତି କରିଦିଅ, ତାହାର ଝିଅ ଭର୍ତ୍ତି କରିଦିଅ, ତାହାର ଇଏ କରୁ ତାକୁ ଚିରଜୀବୀ କରିଦିଅ ଛାଡ଼ିବା, ସେ ଭୟରେ ସେ ଆସୁନାହାନ୍ତି କି ଦେଖା ଦେଉଛନ୍ତି ଯେ କଳିକାର ଲୋକ ଛାଡ଼ିବେ, ସେ ଯେମିତି ହେଲେ ବାହାର କରିଦେବେ, ଏମିତି କୌଶଳରେ ସେମାନେ ବିକଳ ହେଇ କାନ୍ଦିକିରି କହିବେ ଆଜ୍ଞା ବୁଡ଼ିଗଲି ଖାଇବାକୁ ନାହିଁ ବୋଲି, ଏଗୁଡ଼ାକ ଯେତେ ହେଲେ ସନ୍ତୋଷ ନାହିଁ ସେମାନେ ଜାଣନ୍ତି, କଳିକାଳର କାଳର ପ୍ରଭାବରେ ଯେତେ ହେଲେ କୁଆଡେ ଆମର ସନ୍ତୋଷ ନାହିଁ, ଏମିତି ବିକଳ ହେଇ କଳ କୌଶଳ କରି କାନ୍ଦିବ ବୋଲି ତାଙ୍କୁ ଗୋଟେ ହାତରେ କହିବା, ସେ ଦୟାରେ ବିକଳିତ ହେଇ ପକେଇବେ, ଦଉ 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 ସବୁତକ ସରିଯିବ, ତାଙ୍କର ଐଶ୍ୱର୍ଯ୍ୟ ଯେତକ ସାଧନା କରୁଛି ସବୁତକ ସରିଯିବ, ଭୟରେ ଆସୁନାହାନ୍ତି। କଳିକାଳର ଲୋକେ ଏଇଭଳିଆ ଆତ୍ମଜ୍ଞ ପୁରୁଷ ପାଉନାହାନ୍ତି, ତାହେଲେ ଆମେ ଆତ୍ମବାଦୀ ପୁରୁଷଙ୍କୁ ପାଇବା ନାହିଁ କି ଜୀବନରେ, ଦୁଇଟା କାରଣ ହେଲା ସିଏ ଆମକୁ ଡରିକିରି ଦର୍ଶନ ନ ଦିଅନ୍ତୁ, ବା ତାଙ୍କର ପ୍ରତିଷ୍ଠା ବଢ଼ିଯିବ ବୋଲି ନିଜକୁ ଗୋପନ କରି ରଖନ୍ତୁ, ସାଧୁ ଲକ୍ଷଣ ଅନୁସାରେ ନିଜକୁ ଗୋପନ କରି ରଖନ୍ତୁ, ଆମର ତ ପାଇବା ଦରକାର, କେମିତି ପାଇବୁ, ନହଁ ପାଇବ ତମର ପାଇବା ପାଇଁ ଅସୁବିଧା ହେବନି। ଗୋଟିଏ ପୁରୁଣା ଗପ ଆପଣମାନେ ଦଶ ଥର ଶୁଣିଛନ୍ତି, ଆଜି ଆଉ ଥରେ ଏଗାର ଥର ହେଇଯିବ, ସେଇଟା ଏସବୁ କ୍ଷେତ୍ରମାନଙ୍କରେ ଆସିଯାଉଛି। ସମୁଦ୍ର କୂଳରେ ଗୋଟିଏ ଗଛରେ, ନଣ୍ଡା ଏକୁଟିଆ ଗଛରେ ଏଡ଼ିକି ପକ୍ଷୀଟିଏ, ଏଡ଼ିକି ପକ୍ଷୀଟିଏ ସବୁତକ ତାକୁ ପରଫର ଥଣ୍ଟ ଗୋଡ଼ ନଖ ସହ ଓଜନ କଲେ 30 ଗ୍ରାମ କି 40 ଗ୍ରାମ 20 ଗ୍ରାମ ହବ, ଏଡ଼ିକି ପକ୍ଷୀଟିଏ ସେ ଅଣ୍ଡାଟିଏ ଦେଇଥିଲା। ସେ ଅଣ୍ଡାଟି ମଟରଠୁ ଆଉ ଟିକେ ଛୋଟ, ବାଲିରେ ଖୋଳିକିରି ସେ ଅଣ୍ଡାଟି ଦେଇଥିଲା,
ସେ ପକ୍ଷୀ ତ ଏଡ଼ୁଟିଏ, ସେ ଅଣ୍ଡା ଉଷୁମେଇବ କୁଆଡ଼ୁ, ତେଣୁ ବାଲି ତଳେ ଥୋଇଦେଲେ, ବାଲିରେ ଯୋଉ ସୂର୍ଯ୍ୟକିରଣ ପଡୁଛି ସେ ଅଣ୍ଡାରେ ସୂର୍ଯ୍ୟକିରଣର ତାପ ବାଜିକରି ସେ ଛୁଆ ହବ। ସେ ଅଣ୍ଡାଟି ଦେଇଦେଇକିରି ବାଲି ଆଡ଼େଇକିରି ବାଲି ତଳେ ଅଣ୍ଡା ଟିକେ ଥୋଇଦେଲା, ବାଲି ଟିକେ ଘୋଡ଼େଇଦେଲା, ଥଣ୍ଟାରେ ଆସିକିରି ଗଛରେ ବସିଛି ଫୁରୁ କରି ଦଇବା। ତ ସେତେବେଳେ ଗୋଟେ ଜୁଆର ଆସିଲା ସମୁଦ୍ରରେ, ଜୁଆର ଆସିକିରି ସେଇଠୁ ତା ଅଣ୍ଡା ଟିକେ ଗଡ଼େଇ ଗଡ଼େଇ ନେଇଗଲା, ଧୋଇକିରି ନେଇଗଲା। ଅଳ୍ପ ତ ଯୋଡ଼େ ତିନିଟା ବାଲି ତା ଉପରେ ପଡ଼ିଥିଲା, ତ ସେ ନେଇଗଲା। ସେ ଦେଖୁଛି ଅଣ୍ଡାଟା ପଳେଇଲା, ପଳେଇଲା ଦୁଇଟି ଯାଇଥିଲି, ଚିଂ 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 ଚିଁ ହେଉଛି, ମୋ ଅଣ୍ଡା ମୋ ଅଣ୍ଡା ମୋ ଅଣ୍ଡା ପଶିଗଲା ସମୁଦ୍ର ଭିତରେ। ହରି ସମୁଦ୍ର, ତୁ ମୋ ଅଣ୍ଡାଟାକୁ ନେଇଗଲୁ, ଏତିକି ପାଣି ରଖିଛୁ, ମୁଁ ସେ ଭିତରେ ବୁଡ଼ିକିରି ତ କରିପାରିବିନି, କ'ଣ କରିବି କ'ଣ। ଗଛରେ ବସି ବହୁତ ଗଭୀର ଭାବରେ ଚିନ୍ତା କଲା, ଚିନ୍ତା କରି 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 ଭାବିଲା କେମିତି ହେଲେ ଯଦି ପାଣିଟା ଶୁଖିଯାଆନ୍ତା ମୋ ଅଣ୍ଡାଟା ନେଇ ଆସନ୍ତି। ପାଣି ଗୁଡ଼ା ଅଛି ବୋଲି ସିନା ମୁଁ ତା ଭିତରେ ବୁଡ଼ିପାରୁନି, ଛୋଟ ପକ୍ଷୀଟା, ପାଣିଟା ଶୁଖିଗଲେ ମୁଁ ନେଇ ଆସନ୍ତି ଅଣ୍ଡାଟାକୁ ମୋର। ହେଲେ କେମିତି ପାଣିଟା ଶୁଖିବ, ତାର ଗୋଟେ ପ୍ରକାର ବୁଦ୍ଧି ଖଟେଇକିରି ସେ କୋଉଠୁ ଜାଣିଛି ଯେ ବାଲି ପକେଇଲେ ପାଣି ଶୁଖିଯାଏ। ହେଲେ ମୁଁ ଗଣ୍ଡେ ଗଣ୍ଡେ ବାଲି ପକେଇବି, ଦିନେ ହେଲେ ତ ଶୁଖିବ, ଟିକେ ସମୟ ଲାଗିବ, ଲାଗୁ ପଛେ ସମୁଦ୍ରଟା ତଳେ ପୋତି ହେଇଯିବ, ଶୁଖିଯିବ ପାଣି, ମୁଁ ମୋର ଅଣ୍ଡାଟାକୁ ନେଇ ଆସିବ। ୟା ବୋଲିକରି ସେ କଣ କରୁଛି, ଯେମିତି ଆଲୁଅ ହେଇଯିବ ସକାଳ ଉଷା ଅରୁଣୋଦୟ ହେଇଯିବ ଝଟ ପାଆନ୍ତିଆ, ସେ ଆରମ୍ଭ କରିଦେବ ତା କାମ, ବାଲିବନ୍ତରୁ ବାଲି ଆଣିକିରି ତା ଥଣ୍ଟରେ ପକେଇବ। ଥର କେତେ ତିନିଟା ଚାରିଟା ପାଞ୍ଚଟା ଲକ୍ଷେ ବାଲି ଆସେ, ଏଠିକି ଥଣ୍ଡୁଟିଏ ତାର ଆଣିକିରି ସମୁଦ୍ରରେ ପକେଇବ, ଫୁରୁକି ପୁଣି ଅଥରେ ଦୁଇଟି ଯିବ ସେଠିକି, ଫେର ବାଲି ଥଣ୍ଡୁଟିଏ ଧରିବ, ଫୁରୁ ଉଡ଼ି ଆସିକିରି ଇଏ ପାଲା। ସେ ଆଜିକି ପାଞ୍ଚ ବର୍ଷ ହେଲା କରୁଛି, ସମୁଦ୍ର ପୋତି ହବ ତ ଦିନେ ମୁଁ ଅଣ୍ଡା ପାଇବି ବୋଲି ପାଞ୍ଚ ବର୍ଷ ହେଲା କରୁଛି। ଦିନେ ଭଗବାନ ସ୍ମରଣ କଲେ ଗରୁଡ଼ଙ୍କୁ, ଗରୁଡ଼ ରମ୍ୟଙ୍କ ଦ୍ୱୀପରୁ ଆସିଲେ, ରମ୍ୟଙ୍କ ଦ୍ୱୀପରୁ ଆସିବା ପାଇଁ ଦୀର୍ଘ ପଥ ସମୁଦ୍ର ବକ୍ଷରେ ଉଡ଼ି ଆସିବ କୁହେ। ସମୁଦ୍ର ପାର ଭିତରେ କୂଳରେ ପହଞ୍ଚିଲେ ସେ ଗଛରେ ଟିକେ ବସିଲେ, ଏତେ ବାଟ ଉଡ଼ି ଆସିଲେ ଟିକେ ବିଶ୍ରାମ କରିବା, ଖାଲି ଚତୁର୍ଦିଗ ସମୁଦ୍ର ଦୁଶୁଥିଲା, ଅନେକ କାଳ ହେଲା, ଗଛ ଲତା ପାହାଡ଼ ପର୍ବତ ସ୍ଥଳ ଭାଗର ଦୃଶ୍ୟ କେମିତି ଉପଭୋଗ କରିବା, ଚାରିଠୁ ଚାହିଁଲେ ସେ ତଳେ କ୍ରାନ୍ତି ମେଣ୍ଟଉଛନ୍ତି, ସେଠି ବସିକିରି ସେତିକି ବେଳେ ଦେଖିଲେ ଆମ ଜାତିର ପିଲାଟିଏ ଏଉଟି ହେଇଛି, ଗୋଟେ ଦୟା ଆସିଲା, ତାଙ୍କ ଜାତିର ପକ୍ଷୀ ଜାତି ତ ସମଜାତି, ଗୋଟେ ଦୟା ଆସିଲା, ଗୋଟେ ଭାବ ଆକର୍ଷଣ ଆସିଲା ନିଜ ଜାତିର ବୋଲି, ସ୍ୱଜାତିର ଗୋଟେ ପ୍ରଭାବ ଥାଏ, ଆମ ପକ୍ଷୀ ଜାତିର ଏଉଟି ଚଟିଆଟିଏ କଣ ଦେଖିଲେ ଯେ ସେ ତାର କିଛି ନାଇଁ କଥା ନାଇଁ, ଦୌଡ଼ି ଯାଉଛି, ସେ କଣ ଡିଟି ପକେଇଛି, ପୁଣି ଆଉ ଥରେ ଦୌଡ଼ି ଯାଉଛି ବାଲିବନ୍ତରୁ, ପୁଣି ଏ ବାଲିବନ୍ତରୁ ପାଣି ଭର ଚିଁ ଚିଁ ହଉଛି, ବଡ଼ ସୁନ୍ଦର ଭାବରେ ବଡ଼ ବାଗରେ ଉଡୁଛି। ତା ଗୋଟେ କୌତୁହଳ ଲାଗିଲା, ଇଆଡ଼କୁ ଆସିଲୁ, ସେଠି ଗୋଟେ ପକ୍ଷୀ ଗରୁଡ଼ ତଳେ ଦେଖିଲା, ସେ ଆସିଲା ତ ଛୋଟିଆ ପକ୍ଷୀଟି ଆସିକରି ଦଣ୍ଡବତ କଲା, ଆଜ୍ଞା ହଜୁର କଣ କହୁଛନ୍ତି, ନା କଣ କରୁଛୁ ରେ, ହଁ ଟିକେ ଦୌଡ଼ି ଯାଉଛୁ, ସେ ଟିକେ ଦୌଡ଼ୁଛୁ, କଣ ଥର ପାଲା, ଆଜ୍ଞା କି କାଳା ଚଲେଛୁ, ସବୁ କଥା କହିଲା, ଆଜ୍ଞା ଏମିତି ଏମିତି ଘଟଣା ଗଲା, ଆର ସେମିତି ମୋର ଅଣ୍ଡାଟି ଏମିତି ଭିତରେ ପୋତି ହେଇଗଲା ରହିଗଲା, ଆଉ ସେଟା ମୁଁ କେମିତି ଶୁଖେଇବୁନି। ସେଠୁ ସେ ହୁ ହୁ କିରେ ଆସିଲା, ତୋର ତ ଭଲ ସାହସରେ, ତୁ ଥଣ୍ଟରେ ତିନି ଥର କି ତିନି ଚାରିଟା ଲେଖେ ବାଲି ଆଣିକିରି ସମୁଦ୍ର ପୋତି ଦବୁ, ଅଣ୍ଡା କାଢ଼ିଦବୁ ଭିତରୁ। ନା ଆଜ୍ଞା, ଆଉ ଖାଲିଟାରେ କାହିଁ ବସନ୍ତି, ଆଉ ଭାବୁଛନ୍ତି ଏଇ ପରିସ୍ଥିତି ଦେଖିକିରି ତାଙ୍କ ଅନ୍ତଃକରଣ ଭିତରେ ଗୋଟେ ଦୟା ଭାବ ଉପସ୍ଥିତ ହେଲା। କୋଉଠି ପଡିଥିଲା ତ ଅଣ୍ଡା, ଅଣ୍ଡା ନା ଆଜ୍ଞା ଏଇଠି ତ ଭସେଇ ନେଇଗଲା ଆଉ। ଏ ସମୁଦ୍ର ବରୁଣ, ଏ ତାର ଅଣ୍ଡାଟା କୋଉଠି ଅଛି, ଦେଇଦେବ ଟିକେ ବାହାର କରିକିରି, କୋଉଠି ଅଛି, ସାଙ୍ଗେ ସାଙ୍ଗେ ସମୁଦ୍ର ସେଠି ବାହାର କରି ତା ଅଣ୍ଡା, ନାଇଁ ଆଜ୍ଞା ଆପଣଙ୍କ ଦୟାରୁ ପାଇଗଲି, ଆଜ୍ଞା ମୁଁ କେତେ କାଳରେ ପାଇଥାନ୍ତି କି ନ ପାଇଥାନ୍ତି, କେତେ କାଳ ଲାଗିଥାନ୍ତା ମୋତେ, ମୁଣ୍ଡିଆଟିଏ ମାରିଲା ତା ଅଣ୍ଡା ଧରିକି ପଳେଇଲା। ତଦ୍ରୁପ ଆମେ ଆତ୍ମତତ୍ଵ ପାଇଯିବା, ଈଶ୍ୱରଙ୍କୁ ପାଇଯିବା, ଏଟା ସମୁଦ୍ରକୁ ବାଲି ପକେଇ ପୋତିଲା ଭଳିଆ ହେଲେ ମଧ୍ୟ ଯଦି ଆମେ ଅଧ୍ୟବସାୟରେ ଥିବା ଲାଗିଥିବା ହଉ ଅସମ୍ଭବ। ଅନେକ ଲୋକ କହିବେ କି ଆଶ୍ଚର୍ଯ୍ୟ କଥା, କାହିଁ ଲାଗିଛୁ ରେ ସେଥିରେ ସମୁଦ୍ର ପୋତି ଦେବୁ ତୁ ବାଲି ପକେଇକିରି କହିପାରନ୍ତି, କିନ୍ତୁ ଏଇ ପ୍ରକାର ଦୃଢ଼ ନିଷ୍ଠାରେ କାର୍ଯ୍ୟରେ ଲାଗି ରହିଥିଲେ ଦିନେ ନା ଦିନେ କୌଣସି ମହାତ୍ମା ମହାପୁରୁଷଙ୍କର ଦୃଷ୍ଟି ପଡିବ, ସିଏ ସେତେବେଳେ ଆଉ ମୁଁ ଗରୁଡ଼ ବୋଲିକିରି ଆତ୍ମଗୋପନ ନ କରି ଆତ୍ମପ୍ରକାଶ ପୂର୍ବକ, କାହିଁକିନା ଜାତି ଭାଇ ସେ ଜାଣିଗଲେ ଏଇଟା ସେଇଥିପାଇଁ ଲାଗିଛି, ଆମେ ଯୋଉ ଆତ୍ମାରେ ନିରନ୍ତର ରମଣ କରୁଛେ, ଆତ୍ମାନାମ ଅବସ୍ଥା ପ୍ରାପ୍ତ ହୋଇଛେ, ଏଇଟା ସେଇଥିପାଇଁ କି ଚେଷ୍ଟା କରୁଛି, ଜାତି ଭାଇ ହେଲାନି କି ସମେ ଜାତୀୟ ଭାଗବତ ଅନୁସନ୍ଧାନୀ ବା ଆତ୍ମ ଅନୁସନ୍ଧାନୀ କଣ
ନାଇଁ ଆଜ୍ଞା ମୁଁ ଆତ୍ମତତ୍ଵ କେମିତି ପାଇବି ବୋଲି ଏମିତି କରିକି ତୁ ଆତ୍ମତତ୍ଵ ପାଇଛୁ ଭଲ ସାହସ ତ ତୋର ଟିକେ ଯଦି ଦୟା ତାଙ୍କର ପଳି ଆସିଲା ଅଳପ ଟିକେ ସେ କୃପା କରିଦେଲେ ଷଟକିରା ତ ଜ୍ଞାନ ଉନ୍ମେଷ ହେଇଯିବ ୟା ଛଡା ଆମକୁ ଆଉ ବାଟ ନାହିଁ ତେବେ ଆମେ ଯଦି ପ୍ରଥମରୁ ସେ କାର୍ଯ୍ୟରେ ଲାଗିନଥିବା କିପରି ଆତ୍ମଜ୍ଞାନ ଲାଭ ହବ ସେ କାର୍ଯ୍ୟରେ ଯଦି ଆମେ ପ୍ରଥମରୁ ଲାଗି ନଥିବା ତାଙ୍କର ଦୃଷ୍ଟି ଆକର୍ଷଣ ହବ କାହିଁକି ଆମ ପ୍ରତି ଛୋଟିଆ କଥାଟିଏ କେତେ ସ୍ଥାନରେ ସେ ଉପାଦାନ ଉପାଦେୟ ହେଉଛି ଅତି ଛୋଟିଆ କଥାଟିଏ କିନ୍ତୁ ସେ କିପରି ଉପାଦେୟ ହେଉଛି ଅତଏବ ଆମକୁ କିପରି ଆତ୍ମଜ୍ଞାନ ଲାଭ ହବ ସେଇ ସାଧନାରେ ଲାଗି ପଡ଼ିବାକୁ ହବ ୟା ଅର୍ଥ ନୁହଁ ଯେ ସାଧନା ଦ୍ଵାରା ଆମେ ପାଇଯିବା ଆତ୍ମକୁ ସମୁଦ୍ରକୁ ପୋତିକିରି ଆମେ ଅଣ୍ଡା ବାହାର କରିଦେବା ଏଇଟା ସତ ନୁହଁ ନ ହୋଇପାରେ ନ ହେଉ କିନ୍ତୁ ଆମକୁ ଲାଗି ରହିବାକୁ ପଡିବ ଅସମ୍ଭବ ହେଲେ ମଧ୍ୟ କିପରି ମୁଁ ଆତ୍ମଜ୍ଞାନ ପ୍ରାପ୍ତ ହେବି ଏଇ କାର୍ଯ୍ୟରେ ଲାଗି ରହିବାକୁ ପଡିବ ଆମେ ମୂଳକୁ କହୁଛୁ ଆରେ ଏମିତି ତ ହବନି ସମୁଦ୍ର ପକେଇବି ବାଲି ପକେଇ ସମୁଦ୍ର ପୋତି ହବ ଯେ ଅଣ୍ଡା ମିଳିବ ତାର ଏ କାମ ବନ୍ଦ କର ପ୍ରଥମରୁ ଆମେ ବନ୍ଦ ହିଁ ସବୁ କରୁଛୁ କିନ୍ତୁ ଯଦି ଲାଗି ରହିଥିବୁ ସେ ପଥରେ ପଡି ରହିଥିଲେ କେତେ କାଳ ଲାଗୁଛି ଲାଗୁ କେତେବେଳେ କାହାର ଦୃଷ୍ଟି ପଡିବ କେତେବେଳେ କାହାର କୃପା ହବ ଆମକୁ ଆମେ ଯାଇ ପାଇବା ତତ୍ତ୍ଵ ହେଟା କହିହବ କି କିନ୍ତୁ ସେ ପଥରେ ପଡି ରହିବ ପଥରେ ଯଦି ପଡି ନ ରହିବା କେବେ ହେଲେ ମିଳିବାର ସମ୍ଭାବନା ନାହିଁ ପଥରେ ପଡି ରହିଥିଲେ ଦିନେ ନା ଦିନେ କୌଣସି ଆତ୍ମବାଦୀ ପୁରୁଷ ଆମ ଆଗରେ ଆତ୍ମପ୍ରକାଶ ପୂର୍ବକ ଆମକୁ ଠିକ ପଥ ଦେଖେଇ ଦେବେ ଓ ତାଙ୍କ କୃପା ତାଙ୍କ ସହାୟତାରେ ପାଇଯିବା ଏଣୁ ବୃହସ୍ପତି କହୁଛନ୍ତି ଆରେ ପିଲେ ମୁଁ ତ ପଦକରେ କହିଦେଇଥାନ୍ତି ଆରେ ପିଲେ ଆତ୍ମବାଦ ଆତ୍ମବୋଧ ହେଲେ ଯାଇ ତମର କାମ ତୁଟିବ ମାୟା ଦୂର ହୋଇଯିବ ଏକଥା ତ କହିଦେଇଥାନ୍ତି ଆତ୍ମବାଦୀ ମାନଙ୍କ ସହ ଆତ୍ମବୋଧ ବୋଲି କାହିଁ ପଦଟି ଅଧିକା ଲମ୍ବେଇଲେ ଜଣେ କୃପା ନ କଲେ ଏଟା ସହଜରେ ହବନି ଆଉ ଗୋଟେ ଜଳନ୍ତା ଦୀପ ଆସି ନ ଚେଙ୍ଗିଲେ ଏ ଦୀପଟା ଜଳିବନି ନାଇଁ କି ଗୋଟେ ଜଳନ୍ତା ଦୀପ ଆସିକିରି ଲଗେଇଲେ ଯାଇ ଏ ଦୀପଟା ଜଳି ଉଠିବ ସେଭଳିଆ ଆଉ ଜଣେ ଆତ୍ମବାଦୀ ପୁରୁଷ ସେମାନଙ୍କ ସହ ଯଦି ତୁମେ ଥରେ ଆତ୍ମବିଚାର କରିଦବ ଥରୁଟେ ଯଦି ତମ ଆଗରେ ଖୋଲିଗଲା ଆତ୍ମତତ୍ଵ କାମ ଦୁଟିଲା ଆଉ ଚିନ୍ତା ନାହିଁ ସକୃତ ଏକବାର ମାତ୍ର ଏଣୁ ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା ମାୟାତ୍ମବାଦେ ସକୃଦାତ୍ମବାଦିଭି ସକୃତ ଥରେ ମାତ୍ର ଆତ୍ମବାଦିଭି ଆତ୍ମବାଦୀମାନଙ୍କ ସହ ଦ୍ଵାରା ଯଦି ଆତ୍ମବାଦ ବୋଧ ହେଇଗଲା ଗୋଟିଏ ଥର ଏ ଜନ୍ମେ ଜୟ ତତ୍ର ଦମ୍ଭି ବିରାଜିତା ଦମ୍ଭି ମାୟା ତୁ ଅଭୟା ଅସ୍ଥିରା ଅଭୟା ଅସ୍ଥିରା ଦମ୍ଭି ଶକ୍ତିଶାଳିନୀ ଦମ୍ଭି ଶକ୍ତିଶାଳିନୀ ଦମ୍ଭ ସହକାରେ ଯା ଆରୋପିତ ହେଇଛି ଆମ ଉପରେ ଯୋ ମାୟା ସଦମ୍ଭେ ରହିଛି ଏପରି ଦମ୍ଭ ସହ ରହିଛି ଯେ ଯିଏ ହଲିବାର ନାହିଁ ତୁ ଅଭୟା ସ୍ଥିରୀକୃତା ସେ ଅସ୍ଥିର ହେଇ ସେ ସ୍ଥାନ ଛାଡି ଚାଲିଯିବ ମାୟା ତୁମକୁ ଛାଡି ଦବ ଆଉ ମାୟାର ପ୍ରଭାବ ତୁମ ଉପରେ ରହିବନି ମାୟାର ପ୍ରଭାବ ଆଉ ତୁମ ଉପରେ ରହିବନି ଥରୁଟିଏ ଯଦି ଆତ୍ମବାଦୀମାନଙ୍କ ସହ ଆତ୍ମବାଦ ଚିନ୍ତନ ପୂର୍ବକ ଆତ୍ମବୋଧ ହେଇଗଲା ଦମ୍ଭି ମାୟା ତୁ ଅଭୟା ଅସ୍ଥିରା ସେ ଆଉ ସ୍ଥିର ହେଇକିରି ରହିପାରିବନି ଅସ୍ଥିର ହେଇଯିବ ଏଠି ଅସ୍ଥିର ହେଇଯିବ ମାନେ କହିବାର ତାତ୍ପର୍ଯ୍ୟ ହଉଛନ୍ତି ପ୍ରଥମେ ଛାଡ଼ିଦବ ପୁଣି ଆସିକିରି ମାଡ଼ି ବସିବ ପୁଣି ଆଉଥରେ ଛାଡ଼ିଦବ ପୁଣି ଆଉଥରେ ସ୍ଥିର ହେଇ ଆଉ ରହିପାରିବନି କେତେବେଳେ ଧରି ପକାଉଥିବ ବର୍ତ୍ତମାନ ଯୋଉ କୋଟି କୋଟି କଳ୍ପ ଧରି ଧରିକି ରଖିଛି ଦମ୍ଭ ସହକାରେ ମୋତେ ଛାଡ଼ିବାର ପ୍ରଶ୍ନ ନାହିଁ ଛାଡ଼ିଗଲା ପୁଣି ଆଉଥରେ କେତେବେଳେ ଆସି ଧରି ପକେଇଲା ଟିକେ ମୋହରେ ପଡ଼ିଗଲେ ପୁଣି ଆଉଥରେ କ'ଣ ପରେ ସେ ତାହେଲେ ଆତ୍ମଜ୍ଞାନର ପ୍ରଭାବ ପୁଣି ଛାଡ଼ି ଦେଇକି ପଳେଇଲା ନାଇଁ କି ପୁଣି ଆସିକି ଆଉଥରେ ଧରି ପକେଇଲା ତ
ए जो अवस्था टे कहा होचे एटा किछ नह ए जो धरिबा ओ छाड़िबा एटा हंस परमहंस अवस्था हंस परमहंस अवस्था जत्ते बेले माया केतले धर दउची केतले छाड़ दउची केतले धर दउची केतले छाड़ दउची केतले हंस अवस्था हंस अवस्था हंस कौन करे खीरा उ पानी मिसी जे कठी हंस पक्षी जल जीव हंस क्षीरा पानी एक मिसी थे अलग क्षीर तक नहीं जाए पानी तक छाड़ दिए दीटा जिन भीतर चैतन्य सत्ता मध्य अच्छी भीतर मायार सत्ता मध्य अच्छे दीटा जाक मिसिक विश्व निर्मित होटा को आम जान पारने क्षीर पा मिसा भाया ये जड़ चेतन दीटा फेटी आम देहटा से जड़ चेतन फेटी सेमती विश्वर समस्त पदार्थ जड़ चेतन निर्मित जड़ चेतन उभय गोला घंटा रही क्षीर पा मिसीगले जमी एक हो जाए सेमती एक हो जाए क्षीर दूर पाटा के बाहर कर उपाय तो किसी नहीं निरे बस पोड़ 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 कर क्षीर टा जब उड़ी जीव तेज जाए हम तप अग्नि बस पोड़ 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 तपस्या अग्नि पोड़ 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 जदि जल अंशा पड़ी जड़ अंशा जड़ अंश क्षीर रड़ अंश तपस्या पोड़ तेल केवल चेतन अंश चेतन तो पोड़ा जिनस नुहे तब अग्नि पोड़ पार रही से महाकठिन एत व्यतीत ज्ञान बल हंस गण कण हंस पक्षर गोटे शक्ति अच्छी से दीटा को बारिपर क्षीर तक पीदब पाने तक छाड़ दे पड़े से भाया जो मुनि ये जड़ चेतनात्मक जगत रु केवल चेतन तत्व टी ग्रहण कर माय तत्व को परित्याग करती हंस कह जाए हंस टाइटल दि जाए किंतु जे निरंतर या भितर बुली संपूर्ण भाव चेतन जड़ तत्व को विवर्जन कर मोटे जड़ तत्व दूसुनी केवल चेतन टा ही दूसुच परमहंस तद्रुप केतेबेले माया छाड़ी पुणी आउ थे आक्रमण करदेला पुणी आत्मज्ञान प्रभाव दूर होगा पुणी आउ थे यही प्रकार अवस्था जो अच्छी अस्थिरा अवस्था अच्छी यह भाया किसी दिन गलापर संपूर्ण मायार मुक्त हो से निश्चिंत भाव रही पार आउ तक माया स्पर्श कर दम्भी माया जे दम्भ सहकारे से टे अस्थिर है प्रथम अस्थिर हो किसी काल पर संपूर्ण दूर हो गला कौन गोटे बाउश बोता है खुंटे बोता है हाँ दम्भ सहकारे अच्छी आम हल्लु मूलटा टी हल्ला हल्ला फोपाड़ी दम्भ सहकार हलुन था अस्थिर गोला हल्ला हल्ला फोपाड़ी फोपाड़ी भाया बृद्धि बृहस्पति कहते वत्स जन्मे जय दम्भी माया जो दम्भ सहकारे अच्छी से तेज त्वभया तो अस्थिरा हम स्थिरारु अस्थिरा हम धीरे धीरे तापरे कौन हम ना संपूर्ण भाव मूलोत्पाटन करहब नजत्र दम्भी त्वभया विराजता मायात्वादे सकृदात्मा दिभि नजत विवादो विविधस्तदाश्रय मनश्च संकल्प विकल्प वृत्ति संपूर्ण रूपे तो माया दूर हो जानलु जे माया संपूर्ण रूपे दूर हो गला माया संपूर्ण रूपे दूर हो गला एटा किमिंती आम जान पारू ना कह बृहस्पति कहते वाचस्पति कहते कह शुण तमें बसी जड़े आसिक कहला आत्मा एक नुह अनेक नहीं कि तमें जदि सागे सागे गला चुप एक नुहला द्वितीय बोली वेदवाक्य रहा ये कहते अनेक कुछ आत्मा अनेक मूर्ख कहीं शास्त्र प्रमाण देलु युक्ति प्रमाण दे सहित लड़े गल बुझे कह तुम माय धरचे तुमको माय धरचे वेद शास्त्र भितर बसिक युक्ति तर्क कर तर्क इत्यादि कले बुझे माय धरचे
आ माया एटा करोछ माया जदि छाड़ी दे थिबो ताले कोन कहि थंदा ए लोक ताको त आसे कहला आया आत्मा अनेक जे कहना हां हां भाई अनेक हां हां अनेक ओ देखलु केते लोक बोलछन ओडा सब आत्मा ना ओ कोन अनात्मा जहा कहिले मध्य से ताको ज्ञान रा अंतर्गत कर दे परबो जेतले माया गोटे छु नाही शुद्ध निर्मल आत्मज्ञान रही ये जगत जहा कहले से तार समाहित हो तारे सब से उत्पत्ति जदि विरुद्ध वाक्य बाहर बुझे माया अच्छी तेणु कहचस्पति जिते काल पर्यत जिते गुड़ाक विरोध वाक्य सब गुड़ाक तुम्हें समाधान कर पार न अरे ये नुह बोली तुम पटर बाहर तुम माया धरती तेणु कहते जन्मे जय नजत बिवाद विविध स्तदाश्रया जावतीय विविध बिवाद गुड़ाक सब गुड़ाक माया को आश्रय कर प्रकाश पाए तदाश्रया से दृष्टिकोण रू कह बृहस्पति तो शास्त्रज्ञ से कहते माया छाड़ा बोली केत जान ना जो तुमको तर्क बिवाद करने को इच्छा हेनी नहीं कि जे जहा कहले तुम हाँ ये प्रकार से हम ठीक ठीक हाँ ठीक कह कहीं आत्मतत्व जगत प्रकाश जहा कि से प्रकाश कौट रही समाधान हो बाट रहा समाधान हम कौ बाट रहा समाधान हो से मत बिवाद करने को चाहबनी से मिसे ठीक अर्थ करदेव बाग्रहण कर पारे जदि ठीक गोटे अपसिद्धांत है से अग्राह्य कर दे पारे देखा पचे था या बोझ बिवाद करने को बाहर बिवाद करने को बाहर बोले अहं ज्ञानता मु ज्ञानी तू अज्ञानी भेद अच्छा भेद अच्छी मैंने माया अच्छे माया जो भेद आस तू जानु मुझे जानी एत की तो भेद है एणु कहते माया संपूर्ण रूपे छाड़ पलैला आम को आम बर्तमान मायारू मुकुली गले शुद्ध निर्मल आत्मतत्व आम अवस्थान कर शुद्ध निर्मल आत्मतत्व कौन कि लक्षण युक्त ना जिते बड़े बिवाद कारण आसी पहुंचले बिवाद करूनी से बुझ जे ये संपूर्ण मायारू मुक्त संपूर्ण मायारू मुक्त या को बिवाद छुनी या भितर अहम ज्ञानता भाव मोटे नहीं आत्मा यह सब कौन सी उर्मी थाए ना आत्मा यह सब तरंग थाए ना नजत्र नजत बिवाद विविध तदाश्रया बच्छ जन्मे जय आज दीटा लक्षण एक काले प्रकाश पाइबा जो माया संपूर्ण रूपे तुम छाड़ माया केमती छाड़े ना आत्मवादी मान गहण आत्मवाद चर्चा द्वारा आलोचना द्वारा आत्मबोध हो गले थरुटे माया हल्ला जो दंभ सहकार दंभरे रही पार से हलचल है हुगुला जो दंभ सहकार हुगुला एमती किसी दिन पर पूरा पलिज पलैगला जानव जो तर्क बिवाद कारण आसी पहुंचले से व्यक्ति तर्क बिवाद कर ठीक अच्छे जहाँ कह निजर ज्ञान से समाधान कर दे पार ज्ञान एक विशाल विस्तृत से ज्ञान रतक अंश को ही माया और ज्ञान उल्टा देखा माया कह पल तो सब गुडा ज्ञान अंतर्गत हो जे जहाँ कहले हाँ ठीक हूँ उभय दृष्टि गोटे सीटा बिवाद रही जेतक शास्त्र भितर बिवाद देखु
କିଏ କହୁଛି ଦ୍ୱୈତବାଦ, କିଏ କହୁଛି ଅଦ୍ୱୈତବାଦ, କିଏ କହୁଛି ସାଂଖ୍ୟତତ୍ଵ, କିଏ କହୁଛି ନାହିଁ ନାହିଁ ବୈଶେଷିକ, କିଏ କହୁଛି ଉଡ଼ାକ କର୍ମକାଣ୍ଡ, କର୍ମ ଛଡ଼ା ଏଇ ଜଗତରେ କିଏ ନାହିଁ, କିଏ କହୁଛି ମୋକ୍ଷ ବୋଲି କୋଉଠି ଅଛି କହ, କି ମୋକ୍ଷ, କେତେ ପ୍ରକାରର ବିବାଦ ଶାସ୍ତ୍ର ଭିତରେ ଅଛି। ବୃହସ୍ପତି କହୁଛନ୍ତି ସବୁଗୁଡିକ ମାୟାର କାର୍ଯ୍ୟ। ଶାସ୍ତ୍ର ଭିତରେ ପରସ୍ପର ଯେତେକ ବିବାଦ ଅଛି ଶାସ୍ତ୍ର ଭିତରେ ମଧ୍ୟ ମାୟା ପଶିଛି, କିନ୍ତୁ ଶାସ୍ତ୍ର ଭିତରେ ମଧ୍ୟ ମାୟା ପଶିଲା ଶାସ୍ତ୍ର ଭଳିଆ ଯଦି ଆତ୍ମତତ୍ଵ ଜାଣିନି ନା କାହିଁକି ମାୟା ପଶିଛି କି, ତାହା ତ ପ୍ରାକୃତ ଜାଗତିକ ନା, ଜାଗତିକ ଭାଷା, ଜାଗତିକ ବାକ୍ୟ, ଜାଗତିକ ଉକ୍ତି, ଜାଗତିକ କାଗଜ, ଜାଗତିକ କଲମ ପ୍ରେସ, ଆଉ ଜଗତଟା ତ ମାୟା ରହିଲେ ଚଳିବନି, ଆଉ ଜାଗତିକ ଧ୍ୱନି ବି ଶେଷ ହେବ, ତେଣୁ ମାୟା ମଧ୍ୟ ତା ଭିତରେ ଅଛି। ମାୟା ତା ଭିତରେ କଣ କରୁଛି ନା ପରସ୍ପର ବିବାଦ କରୁଛି, ହେ କହୁଛି ନାହିଁ ଶିବ ମନ୍ଦିର କରିବା, ସେ କହୁଛି ନାହିଁ ବିଷ୍ଣୁ ମନ୍ଦିର କରିବା, ଗାଁ ଦୁଇପଟ ହେଇକିରି ବାଡିଆ ବାଡି ହେଇ ଦଶ ଜଣ ମଲେଣି, ବିବାଦ ମାୟାର କାର୍ଯ୍ୟ। ଆଉ ମାୟାର କାର୍ଯ୍ୟ କଣ, ଏ କହୁଛି ଶିବ ମନ୍ଦିର କରିବା, ସେ କହୁଛି ନାହିଁ ବିଷ୍ଣୁ ମନ୍ଦିର କରିବା, ଏଇ ପ୍ରକାର ଶାସ୍ତ୍ର ମାନଙ୍କରେ ସିଦ୍ଧାନ୍ତ ଓ ବିଚାରକୁ ନେଇ ଯୋଉ ବିବାଦ ଅଛି ଏଇଟା ମାୟାର କାର୍ଯ୍ୟ। ଏଇଟା ଯଦି ଉଡ଼ିଗଲା ଜାଣିଲେ ମାୟା ପୁରା ଲୋପ ପାଇଗଲା। ଏବଂ ଆଉ ଗୋଟିଏ ମାୟାର କାର୍ଯ୍ୟ କଣ ନା, ଆଉ ଗୋଟିଏ ମାୟା ଯେ କହୁଛନ୍ତି ଯେ ଯେତେବେଳେ ନଚେତ ବିବାଦ ବିବିଧ ସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତି, ଯତ୍ ମନର ସଂକଳ୍ପ ବୃତ୍ତି ବିକଳ୍ପ ବୃତ୍ତି ଅଛି, ମନର ସଂକଳ୍ପ ବୃତ୍ତି ଅଛି ବିକଳ୍ପ ବୃତ୍ତି ଅଛି, କଣ କରିବା, ଆରେ ଚା ଟିକେ ଖାଇଲେ ହୁଅନ୍ତା, ଏ ଗଲ କ୍ଷୀର ଟିକେ ଆଣ, ଚା ଟିକେ ଖାଇବା, ଚା ଟିକେ ଖାଇବା ପାଇଁ ଇଚ୍ଛା ଲାଗୁଛି, ଅଳସୁଆ ଲାଗିଲାଣି, ଟିକେ ଚା ତିଆରି କଲ, ଏଟା ହେଲା ସଂକଳ୍ପ। ଚା ଟିକେ ଖାଇବା ପାଇଁ ଯୋଉ ଇଚ୍ଛା, କାମନା, କଳ୍ପନା, ଏଟା ହେଲା ସଂକଳ୍ପ। ଚା କରିବା ଲୋକ ଆସିକି ରଜାବର ପଣ୍ଡା କହିବା ବୋଲେ ଆଜ୍ଞା କ୍ଷୀର ନାହିଁ, ସବୁ ତାକୁ ମୁଁ ପିଇ ଦେଇଛି, କ୍ଷୀର ନାହିଁ କଣ କରିବା, ଆଉ ଯଦି କ୍ଷୀର ନାହିଁ ଏ ଅମୁଲ ଟିକେ କରିଦିଅ, ଏଟା ହେଲା ବିକଳ୍ପ। ଯୋଉଟା କଳ୍ପନା କରାହେଇଥିଲା ସେଥିରେ ଯଦି ବାଧା ଆସିଲା ତାକୁ ଅନ୍ୟ ବାଟରେ ସମାଧାନ କରିଦେବାକୁ, ଯଦି କ୍ଷୀର ନାହିଁ ଅମୂଲ୍ୟ କରିଦିଅ ଆଉ, ତାହା ହେଲା ବିକଳ୍ପ। ଆମ ମନ ଏଇ ଦୁଇଟା କାମ କରୁଛି, ଏ ଯୋଡ଼ିକ କାମ ହିଁ କରୁଛି ମନ, ଗୁଡ଼ିଏ ସଂକଳ୍ପ କରୁଛି, ଗୋଟିଏ ସଂକଳ୍ପ କରୁଛି, ଆଉ ଗୋଟେ ଚାଲ ବାଲିଯାତ୍ରା ଦେଖିଯିବା ସଂକଳ୍ପ, ଆଉ ଚାଲ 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 ବାଲିଯାତ୍ରା ଦେଖିଯିବା, ସକାଳୁ ବେଶଭୂଷା କରି ଡେଇଁକିରି ବାହାରିଲା ବେଳକୁ ଟିକେ ରିକ୍ସାରେ ଚଳିଲା ବେଳକୁ କିଏ ଜଣେ କହିଲେ କୁଆଡ଼େ ସବୁ ଯାଉଛ, ଦଶ ବାର ଜଣ ସାଙ୍ଗ ହେଇକିରି ସବୁ ସାଙ୍ଗମାନେ ନା ଯାଉଛୁ ବାଲିଯାତ୍ରା ଦେଖିବାକୁ, କେମିତି ଯିବ ଷ୍ଟେସନକୁ ଯିବୁ, ଆଉ ପାସେଞ୍ଜରରେ ପଳେଇବୁ ନା, ଆଜି ପରା ରେଲୱେ ଷ୍ଟ୍ରାଇକ, ରେଲୱେ ଷ୍ଟ୍ରାଇକ କଣ କରିବା, କଣ କରିବା, କଣ କରିବା, ବସ୍ରେ ପଳେଇବା, ବିକଳ୍ପ ଯିବାଟା ହେଲା ସଂକଳ୍ପ। ସେଥିରେ ଯଦି ବାଧା ପଡ଼ିଲା ତା ପାଇଁ ଯୋଉ ଅନ୍ୟ କଳ୍ପନା କରାଯାଏ ସେଟା ହେଲା ବିକଳ୍ପ। ଏତିକି ସଂକଳ୍ପ ହେବ ମନର ଯୋଡ଼ିକ କାର୍ଯ୍ୟ, ମନ ତାର ସେ ଗୋଟେ କାମ କରିବ, ସେଥିରେ ଯଦି କିଛି ବାଧା ପଡ଼ିଲା ନ ହୋଇପାରିଲା ସେ ଆଉ ଗୋଟେ ଚିନ୍ତା କଳ୍ପନା କରିବ, ତାକୁ ବିକଳ୍ପନା କୁହାଯାଏ, ସଂକଳ୍ପନା ବିକଳ୍ପନା। ମନର ଏଇ ଯୋଉ ଦୁଇଟା କ୍ରିୟା ଜନ୍ମ ଯେ ଏଇ ଦୁଇଟା ଯଦି ବନ୍ଦ ହେଇଗଲା ତାହେଲେ ଜାଣିବ ଯେ ମାୟା ଛାଡ଼ିଲା। ମନର ସଂକଳ୍ପ ଆଉ ବିକଳ୍ପ ଯଦି ବନ୍ଦ ହେଇଗଲା ତାହେଲେ ବୁଝିବ ଯେ ତ ଶାସ୍ତ୍ର ଆଲୋଚନାରେ ସିଦ୍ଧାନ୍ତ ଆଲୋଚନାରେ ବାଦ ବିବାଦର କାରଣ ଆସି ପହଞ୍ଚିଲେ ମଧ୍ୟ ଯଦି ବିବାଦକୁ ତମେ ଯାଉନ ବୁଝିବାକୁ ହବ ତମଠୁ ମାୟା ଛାଡ଼ିଛି। ଏବଂ ମନର ଯଦି ସଂକଳ୍ପ ନାହିଁ କିମ୍ବା ସଂକଳ୍ପ ଭଙ୍ଗ ହେଲେ ବିକଳ୍ପ ନାହିଁ ତାହେଲେ ଜଣଙ୍କୁ ହଉ ମାୟା ଛାଡ଼ିଛି। ଏଇ ଯୋଡ଼ିକ ହଉଛି ଜୀବକୁ ମାୟା ଛାଡ଼ିବାର ଲକ୍ଷଣ। ଆତ୍ମବାଦୀମାନଙ୍କ ଗହଣରେ ଆତ୍ମବାଦ ଆତ୍ମବୋଧ ଦ୍ୱାରା ଆତ୍ମ ସାକ୍ଷାତକାର ହେଲେ ଏଇ ଦୁଇଟାକୁ ଯଦି ତମର ହଉଛି ତାହେଲେ ତମେ ନିଶ୍ଚିତ ହେଇଯିବ ଯେ ମାୟା ମଧ୍ୟ ଦୂରେଇକିରି ଅଛି। କଣ ସମସ୍ତ ବିବାଦରୁ ଦୂରେଇକିରି ରହିବା, ମନରୁ ସଂକଳ୍ପ ଓ ବିକଳ୍ପ ବୃତ୍ତି ଦୂର ହେବା। ଏ ଶ୍ଳୋକ ଗୁଡାକ ଏଇଭଳିଆ କଠିନ, ବେଶୀ କଠିନ ନାହିଁ, ବୁଝି ହଉଛି, କିନ୍ତୁ ଏହା ଲାଙ୍ଗୁଏଜ ବୈଦିକ ଲାଙ୍ଗୁଏଜ, ତା ଭାଷାରୁ କିଛି ଧରି ହଉନି ଏଗୁଡାକ, ତୋ ଭୟା ଦମ୍ଭି ଏମିତି ଶବ୍ଦ ଗୁଡେ ସବୁ ଦେଇଛନ୍ତି, ଆତ୍ମବାଦ ଏମିତି ସବୁ ଶବ୍ଦ ଗୁଡିଏ ଦେଇକିରି ଏଟା ବୈଦିକ ଶବ୍ଦ ଭଳିଆ ସବୁ ବୋଧ ହଉଛି,
ଶ୍ଳୋକକୁ ଆଉ ଟିକେ ଅଳ୍ପ ସ୍ପର୍ଶ କରିକି ଆସନ୍ତାକାଲି ପରବର୍ତ୍ତୀ ବାକ୍ୟ ଦେଖିବା। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ।